ନମସ୍କାର ବନ୍ଧୁଗଣ, ଆଜିର ଏହି କମ୍ପ୍ୟୁଟର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। Being a modern day kid, ଆପଣମାନେ ନିଶ୍ଚୟ କମ୍ପ୍ୟୁଟର ଦେଖିଥିବେ କିମ୍ବା ବ୍ୟବହାର କରିଥିବେ। ଆଜିକାଲି କମ୍ପ୍ୟୁଟର ଆମ ଜୀବନର ଏକ ଇଣ୍ଟେଗ୍ରାଲ ପାର୍ଟ ବା ଅବିଚ୍ଛେଦ୍ୟ ଅଙ୍ଗ ହୋଇଗଲାଣି। ସ୍କୁଲ ହେଉ କି ବ୍ୟାଙ୍କ, ସପ୍ ହେଉ କି ହସ୍ପିଟାଲ, ସବୁଠି କମ୍ପ୍ୟୁଟର ଅଛି। ଏହା ଆମ କାମକୁ ଇଜିୟର ଆଣ୍ଡ ଫାଷ୍ଟର କରିଥାଏ। ତେଣୁ ଏହା କିପରି କାମ କରେ, ତାହା ଜାଣିବା ଆମ ପାଇଁ ବହୁତ ଜରୁରୀ। The literal meaning of computer ହେଉଛି ଏମିତି ଏକ ଡିଭାଇସ୍ ଯାହା କାଲକୁଲେଟ୍ କରିପାରେ। କିନ୍ତୁ ମଡର୍ଣ୍ଣ କମ୍ପ୍ୟୁଟର୍ସ ଖାଲି କାଲକୁଲେଟ୍ ନୁହେଁ, ତାଠୁ ଅଧିକ କାମ କରିପାରନ୍ତି। କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହା ୟୁଜର ଠାରୁ ଇନପୁଟ୍ ଗ୍ରହଣ କରେ, ତାକୁ ଷ୍ଟୋର୍ସ କିମ୍ବା ପ୍ରୋସେସ୍ କରେ ଏବଂ ଆମକୁ ଡିଜାୟାର୍ଡ ଆଉଟପୁଟ୍ ପ୍ରଦାନ କରେ। କମ୍ପ୍ୟୁଟର ଇନପୁଟକୁ ଡେଟା କୁହାଯାଏ ଏବଂ ପ୍ରୋସେସିଂ ପରେ ଆମେ ଯେଉଁ ରିଜଲ୍ଟ ପାଉ, ତାକୁ ଇନଫର୍ମେସନ୍ କୁହାଯାଏ। ର ଫ୍ୟାକ୍ଟସ୍ ଏବଂ ଫିଗର୍ସ ଯାହାକୁ ଆରିଥମେଟିକ୍ ଏବଂ ଲଜିକାଲ ଅପରେସନ୍ସ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଏ, ତାକୁ ଡେଟା କୁହାଯାଏ। କମ୍ପ୍ୟୁଟର ମୁଖ୍ୟତଃ ଦୁଇ ପ୍ରକାରର ୱାର୍କଫ୍ଲୋ ଉପରେ କାମ କରେ। ଏକ, ଆରିଥମେଟିକ୍ ଅପରେସନ୍ସ, ଯେମିତିକି addition, subtraction, differential, square root ଇତ୍ୟାଦି। ଦୁଇ, ଲଜିକାଲ ଅପରେସନ୍ସ, ଯେଉଁଠି କମ୍ପାରିସନ୍ ହୁଏ, ଯେମିତିକି greater than, less than, equal to କିମ୍ବା ଅପୋଜିଟ୍। କମ୍ପ୍ୟୁଟରର ମୁଖ୍ୟ ପାର୍ଟସ୍ ଗୁଡ଼ିକ ହେଲା: ଇନପୁଟ୍ ୟୁନିଟ୍, ଡିଭାଇସେସ୍, ଯେମିତିକି କିବୋର୍ଡ ଏବଂ ମାଉସ୍, ଯାହାଦ୍ୱାରା ଆମେ ଡେଟା ଏବଂ ଇନଷ୍ଟ୍ରକ୍ସନ୍ସ କମ୍ପ୍ୟୁଟରକୁ ଦେଇଥାଉ। ଆଉଟପୁଟ୍ ୟୁନିଟ୍, ଯେଉଁଠି ଆମେ ରିଜଲ୍ଟ ପାଇଥାଉ। କଣ୍ଟ୍ରୋଲ ୟୁନିଟ୍, ଏହା କମ୍ପ୍ୟୁଟରର ସବୁ ଫଙ୍କସନ୍ସକୁ କଣ୍ଟ୍ରୋଲ କରେ। ସବୁ ଡିଭାଇସେସ୍ ଏହି ୟୁନିଟ୍ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି। ଆରିଥମେଟିକ୍ ଲଜିକ୍ ୟୁନିଟ୍, ଏହା କମ୍ପ୍ୟୁଟରର ବ୍ରେନ୍, ଯେଉଁଠି ସବୁ ଆରିଥମେଟିକ୍ ଏବଂ ଲଜିକାଲ ଅପରେସନ୍ସ ହୋଇଥାଏ। ମେମୋରି, ଏଠାରେ ସବୁ ଡେଟା ଏବଂ ଇନଷ୍ଟ୍ରକ୍ସନ୍ ଷ୍ଟୋର ହୋଇ ରହେ। ଏହା ଦୁଇ ପ୍ରକାରର: ପ୍ରାଇମାରୀ ମେମୋରି ଏବଂ ସେକଣ୍ଡାରୀ ମେମୋରି। ପ୍ରାଇମାରୀ ମେମୋରି ସିପିୟୁ ଭିତରେ ରହେ ଏବଂ ସେକେଣ୍ଡାରୀ ମେମୋରି ଏକ୍ସଟର୍ନାଲ ହୋଇଥାଏ। Control unit, arithmetic logic unit ଏବଂ ମେମୋରିକୁ ଏକାଠି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁ କୁହାଯାଏ। ଯେଉଁ ପାର୍ଟସକୁ ଆମେ ଟଚ୍ କରିପାରିବା, ତାହା ହାର୍ଡୱେର ଏବଂ ଯାହାକୁ ଟଚ୍ କରିପାରିବାନି, ତାହା ସଫ୍ଟୱେର। କମ୍ପ୍ୟୁଟର ଚାଲିବା ପାଇଁ ଉଭୟ ହାର୍ଡୱେର ଏବଂ ସଫ୍ଟୱେର ଜରୁରୀ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ଏକ, ସ୍ପିଡ୍। ଏହା ଏକ ସେକେଣ୍ଡରେ 3.4 ମିଲିୟନ ଇନଷ୍ଟ୍ରକ୍ସନ୍ସ ଏକ୍ଜିକ୍ୟୁଟ୍ କରିପାରେ। ଦୁଇ, ଆକ୍ୟୁରେସି। କମ୍ପ୍ୟୁଟର ଆକ୍ୟୁରେସି ବହୁତ ଅଧିକ। ଯଦି କିଛି ଏରର ହୁଏ, ତେବେ ତାହା ହ୍ୟୁମାନ୍ ଏରର ଯୋଗୁଁ ହୋଇଥାଏ। ତିନି, ରିଲାଏବିଲିଟି। କମ୍ପ୍ୟୁଟର କେବେ ବି ଟାୟର୍ଡ ବା ବୋର୍ ହୁଏ ନାହିଁ। ଏହା ଗୋଟିଏ କାମକୁ ବାରମ୍ବାର କରିପାରେ। ଚାରି, ଭର୍ସେଟିଲିଟି। ଏହା ଡେଟା ଏଣ୍ଟ୍ରି ଠାରୁ ଆରମ୍ଭ କରି ଜଟିଳ ମାଥମେଟିକାଲ କାଲକୁଲେସନ୍ସ ପର୍ଯ୍ୟନ୍ତ ସବୁ କାମ କରିପାରେ। ପାଞ୍ଚ, ଷ୍ଟୋରେଜ କ୍ୟାପାସିଟି। ଏହା ବହୁତ କମ୍ ଖର୍ଚ୍ଚରେ ବହୁତ ବଡ଼ ପରିମାଣର ଡେଟା ସାଇତି ରଖିପାରେ। ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍। ଆଡଭାଣ୍ଟେଜେସ୍ ହେଉଛି, ଏହା ସମାନ ଟାସ୍କକୁ ବାରମ୍ବାର ସମାନ ଆକ୍ୟୁରେସି ସହ କରିପାରେ ଏବଂ ମଣିଷର ରୁଟିନ୍ ଟାସ୍କକୁ ସହଜ କରିଦିଏ। ଡିସଆଡଭାଣ୍ଟେଜେସ୍ ହେଉଛି, କମ୍ପ୍ୟୁଟରର ନିଜସ୍ୱ ଇଣ୍ଟେଲିଜେନ୍ସ ନାହିଁ। ଏହା କେବଳ ଇନଷ୍ଟ୍ରକ୍ସନ୍ ଫଲୋ କରେ। ଏହାକୁ ଚଲାଇବା ପାଇଁ ରେଗୁଲାର ଇଲେକ୍ଟ୍ରିକ୍ ସପ୍ଲାଇ ଜରୁରୀ। ବୁଟିଂ। ଷ୍ଟାର୍ଟିଂ ଏ କମ୍ପ୍ୟୁଟରକୁ ବୁଟିଂ କୁହାଯାଏ। କମ୍ପ୍ୟୁଟର ଅନ୍ ହେବା ମାତ୍ରେ ଯେଉଁ ଫର୍ଷ୍ଟ ପ୍ରୋଗ୍ରାମ ଚାଲେ, ତାକୁ ବାୟୋସ୍ ବା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ କୁହାଯାଏ। ବାୟୋସ୍ ହେଉଛି ଏକ ଫର୍ମୱେୟାର। ଯଦି ଚାଲୁଥିବା ସିଷ୍ଟମକୁ ରିଷ୍ଟାର୍ଟ କରାଯାଏ, ତେବେ ତାକୁ ରିବୁଟିଂ କୁହାଯାଏ। ବୁଟିଂ ଦୁଇ ପ୍ରକାରର। ଏକ, କୋଲ୍ଡ ବୁଟିଂ, ସୁଇଚ୍ ଅନ୍ କରିବା। ଦୁଇ, ୱାର୍ମ ବୁଟିଂ, ରିଷ୍ଟାର୍ଟ କରିବା। ୱାର୍ମ ବୁଟିଂ ସବୁବେଳେ ଫାଷ୍ଟ ହୋଇଥାଏ, କାରଣ ବାୟୋସ୍ ପୁଣି ଥରେ ରିଲୋଡ୍ ହୁଏ ନାହିଁ। ଆଶା କରୁଛି, ଆଜିର ଏହି କ୍ଲାସ୍ ଆପଣମାନଙ୍କୁ କମ୍ପ୍ୟୁଟର ବେସିକ୍ସ ବୁଝିବାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଶିଖିବା। ଧନ୍ୟବାଦ।